ଛାଡ଼ି ଚାଲିଯିବେ ନବୀନ ପଟ୍ଟନାୟକ, ଦେଇଯିବେ ଜନତାଙ୍କ ଆଖିରେ ଲୁହ। ନବୀନକୁ ଝୁରିବେ ଓଡ଼ିଶାବାସୀ। ସମସ୍ତଙ୍କ ହୃଦୟରେ ରାଜ କରୁଥିବା ନବୀନ ଛାଡ଼ି ଚାଲିଯିବେ ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀଙ୍କ ଭଲ ପାଇବାକୁ ଭୁଲି ନବୀନ ଚାଲିଯିବେ। ଓଡ଼ିଶାର ରୂପରେଖ ବଦଳାଇ ନବୀନ ଓଡ଼ିଶାକୁ ଦେଇଥିଲେ ନୂଆ ପରିଚୟ। ବିକାଶର ବିନ୍ଧାଣୀ ସାଜି ବିକାଶ କ୍ଷେତ୍ରରେ ନବୀନ ଓଡ଼ିଶାକୁ ଅନ୍ୟ ପ୍ରଗତିଶୀଳ ରାଜ୍ୟ ଭଳି ଆଗେଇ ନେଇଥିଲେ। ଓଡ଼ିଶାବାସୀ ଦେଖିଛନ୍ତି ଓଡ଼ିଶା ପାଇଁ ନବୀନଙ୍କ ତ୍ୟାଗ। 24 ବର୍ଷ ଭିତରେ ନବୀନ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବହୁ ଆଗରେ ନେଇ ପହଞ୍ଚାଇଛନ୍ତି, ଯେଉଁଥିପାଇଁ ନବୀନଙ୍କୁ ଆଜି ବି ମନ ମନ୍ଦିରରେ ବସାଇ ପୂଜା କରୁଛନ୍ତି ଓଡ଼ିଶାର ଲୋକେ। 2024 ନିର୍ବାଚନରେ ନବୀନଙ୍କ ପରାଜୟ ହୋଇଛି ସତ, ହେଲେ ନବୀନଙ୍କ ଗୁରୁତ୍ୱ ଆଜି ବି ଓଡ଼ିଶାବାସୀଙ୍କ ପାଖରେ ରହିଛି। ନବୀନଙ୍କ ତ୍ୟାଗ ଓଡ଼ିଶାକୁ ଯେଉଁ ସ୍ତରରେ ପହଞ୍ଚାଇଛି, ତାହା ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଦିଗହରା ଓଡ଼ିଶାକୁ ଏକ ସ୍ତରରେ ନେଇ ନବୀନ ଯେ ପହଞ୍ଚାଇଛନ୍ତି, ଏହା ସାରା ଓଡ଼ିଶାବାସୀ ଜାଣନ୍ତି। ତେବେ ନବୀନଙ୍କ ପରାଜୟ ପରେ ପୁଣି ଥରେ ନବୀନ କ୍ଷମତାକୁ ଫେରିବେ, ପୁଣି ଥରେ ବିଜେଡି ରାଜ୍ୟରେ ଶାସନ କରିବ, ଏହି ଚର୍ଚ୍ଚା ଏବେ ବି ଥମିନାହିଁ। କିନ୍ତୁ ଏହାରି ଭିତରେ ଜନତାଙ୍କୁ ଝଟକା ଦେଇଛି ଏକ ବଡ଼ ଖବର। ନବୀନ ଓଡ଼ିଶା ଛାଡ଼ି ଚାଲିଯିବେ ଦିଲ୍ଲୀ। ଦିଲ୍ଲୀବାସୀଙ୍କ ପାଖରେ ରହିବେ ନବୀନ ପଟ୍ଟନାୟକ। ନିର୍ବାଚନରୁ ଦୂରେଇ ଯାଇ ରାଜନୀତିରୁ ଦୂରେଇ ଯିବେ ବୋଲି କୁହାଯାଉଛି। ଏହି ଖବର ଏବେ ନବୀନ ପ୍ରେମୀଙ୍କୁ ଆଘାତ ଦେଇଛି। ହେଲେ ଚର୍ଚ୍ଚା କାହିଁକି ହେଉଛି? ନବୀନ କଣ ସତରେ ଓଡ଼ିଶା ଛାଡ଼ି ସବୁଦିନ ପାଇଁ ଦିଲ୍ଲୀ ଚାଲିଯିବେ? ଏହା କେବଳ ଚର୍ଚ୍ଚା ନା ଏହା ପଛରେ ରହିଛି କୌଣସି ସତ୍ୟତା, ନା ଏହା କେବଳ ଗୁଜବ, ତାହା ସମୟ ହିଁ ସ୍ପଷ୍ଟ କରିବ।